ଏଇ ମାସରେ ମିଳିଥାନ୍ତା ସୁଭଦ୍ରା ଟଙ୍କା, କିନ୍ତୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମନା କରିଦେଲେ। କ'ଣ ଅଛି ପୁରା ଘଟଣା, ଟିକେ ଶୁଣି ନିଅନ୍ତୁ। ଯେଉଁ ଇସ୍ୟୁଜ୍ ଅଛି କି ଅନେକ ଲୋକ ଆମକୁ ଲେଖିକିରି ଆପ୍ଲିକେସନ୍ ଦେଉଛନ୍ତି କି 5 ଏକର ଜମି ଆମର ନାହିଁ, ପୁଣି ବି 5 ଏକର ଜମି ଆଧାରରେ ଆମକୁ ବଞ୍ଚିତ କରାଯାଉଛି ବୋଲି, ତାର ଗୋଟେ ଫିଲ୍ଡ ସର୍ଭେ ଯାଇଛି। ମୁଁ ଅନୁରୋଧ କରିବି, ଯେଉଁ ହିତାଧିକାରୀମାନେ 5 ଏକର ଜମି ନାହିଁ କିନ୍ତୁ ମଣ୍ଡିରେ ଆର ବର୍ଷ 5 ଏକର ଜମି ଲେଖି ଧାନ ଦେଇଥିବା କାରଣରୁ ଗୋଟେ ଆପଣଙ୍କ ମାନଙ୍କ ପାଇଁ ସମସ୍ୟା ଠିଆ ହେଇଛି, ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର ଇ-KYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ ଇ-KYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ ଇ-KYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ ପ୍ରକ୍ରିୟାରେ ଇ-KYC କରିବାକୁ ପଡ଼ିବ। ଏଇଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ପାଇଁ ହିତାଧିକାରୀମାନେ ଯେଉଁ ଚିନ୍ତାରେ ଅଛନ୍ତି, ସେମାନେ ଯେଉଁମାନେ OTPରେ ଇ-KYC କରିଥିଲେ, ତାଙ୍କୁ ବି ବାୟୋମେଟ୍ରିକରେ ଇ-KYC କରିବାକୁ ପଡ଼ିବ। ତେଣୁ ଏଇଟାକୁ ଯେତେ ସହଜରେ କରିଦେବେ, ବାୟୋମେଟ୍ରିକ ପାଇଁକି CSC ବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ହିଁ କରିବାକୁ ପଡ଼ିବ। ତେଣୁ ସେଇଠି ଏମାନେ କରିବାକୁ ପଡ଼ିବ। ଏମାନଙ୍କୁ ଇ-KYC ପାଇଁ ଗୋଟେ ମେଜର ଆପ୍ଲିକେସନ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ିକିରି ଅଛି। ବାକି ଆମେ ଏବେ ସୁଭଦ୍ରା ହେଲ୍ପ ଡେସ୍କ, ଅଙ୍ଗନବାଡ଼ିର ଦିଦି, CDPO ମାଧ୍ୟମରେ ଗାଁକୁ ଯାଉଛନ୍ତି। ଗାଁର ନିର୍ବାଚିତ ବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହାୟତାରେ ଗାଁ ଗାଁ ଯାଉଛନ୍ତି। RI ମାନେ ବି ଯାଉଛନ୍ତି। ଯେଉଁ 5 ଏକରରୁ ଅଧିକ ଜମି ଯେଉଁ ଇସ୍ୟୁଜ୍ ଅଛି କି ଅନେକ ଲୋକ ଆମକୁ ଲେଖିକିରି ଆପ୍ଲିକେସନ୍ ଦେଉଛନ୍ତି କି 5 ଏକର ଜମି ଆମର ନାହିଁ, ପୁଣି ବି 5 ଏକର ଜମି ଆଧାରରେ ଆମକୁ ବଞ୍ଚିତ କରାଯାଉଛି ବୋଲି, ତାର ଗୋଟେ ଫିଲ୍ଡ ସର୍ଭେ ଯାଇଛି। ମୁଁ ଅନୁରୋଧ କରିବି, ଯେଉଁ ହିତାଧିକାରୀମାନେ 5 ଏକର ଜମି ନାହିଁ କିନ୍ତୁ ମଣ୍ଡିରେ ଆର ବର୍ଷ 5 ଏକର ଜମି ଲେଖି ଧାନ ଦେଇଥିବା କାରଣରୁ ଗୋଟେ ଆପଣଙ୍କ ମାନଙ୍କ ପାଇଁ ସମସ୍ୟା ଠିଆ ହେଇଛି, ଯଦି ଆପଣଙ୍କ ପାଖେ 5 ଏକରର ଜାଗା ନାହିଁ, ଭୁଲ ବଶତଃ ଏକଥା ହେଇଛି, ତାହେଲେ ଆପଣମାନେ ସେ ପୋର୍ଟାଲର ଗ୍ରିଭାନ୍ସରେ ଗୋଟେ ଯାଇକିରି ସୁଭଦ୍ରା ପୋର୍ଟାଲରେ ବି ଗ୍ରିଭାନ୍ସ ଦେଇପାରିବେ, ନାଇଁ ତ ବ୍ଲକରେ ଯେଉଁ କମିଟି ହେଇଛି, ସେ ବ୍ଲକ କମିଟି ପାଖେ ଆପଣ ଗୋଟେ ଲେଖିପାରିବେ। ଯେଉଁଥିରେ RI ମାନେ ଗାଁକୁ ଯାଉଛନ୍ତି, ତା ଉପରେ ଏକ ରିପୋର୍ଟ ଆସିବ ଏବଂ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ବି ଇନଭଲ୍ଭ କରାଯିବ। ରିଜେକ୍ଟ ଲିଷ୍ଟ ଯେଉଁଟା ଗାଁକୁ ଯାଇଛି, ଆମେ ତିନିଥର ବି ତାକୁ ପୁଣି ଭେରିଫିକେସନ୍ କରି ପଠେଇଲାଣୁ। ଏବେ ରିଜେକ୍ଟ ଲିଷ୍ଟର ଭେରିଫିକେସନ୍ ହେଲା ବେଳେ ମୁଁ ସବୁ ହିତାଧିକାରୀଙ୍କୁ ଅନୁରୋଧ କରିବି କି ଯେଉଁମାନଙ୍କର ଆଧାର ବାହାରର ଅଛି, ସେଭଳି ଲୋକମାନଙ୍କୁ ଆଉ ଥରେ ଦେଖେଇ ଦେବାକୁ ପଡ଼ିବ କି ଆଧାରର ଏଣ୍ଟ୍ରିଟା ଭୁଲ ହେଇଯାଇଛି ବୋଲି ସେମାନେ ଭାବୁଛନ୍ତି। ତ ଯଦି ସଠିକ୍ ଅଛି ଆପଣଙ୍କ ପାଖେ, ତାଙ୍କୁ ଦେଖେଇକିରି କରିବାକୁ ପଡ଼ିବ। ସବୁଠୁ ବଡ଼ କମ୍ପ୍ଲେନ୍ ଯାହା ମୋ ପାଖକୁ ମୋ ଇମେଲରେ ଆସିଛି, ମୋ ହ୍ୱାଟ୍ସଆପ୍ରେ ଆସିଛି, ସିଏ ହେଉଛି ଅପ୍ଟ ଆଉଟ୍। ଓଡ଼ିଶାରେ ପାଖାପାଖି 31,000 ହିତାଧିକାରୀ ଅପ୍ଟ ଆଉଟ୍ ଅପସନ୍ରେ ନିଜକୁ ସେଥିରୁ ନିବୃତ୍ତ କରିଛନ୍ତି, କିନ୍ତୁ ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ୍ ଆଉଟ୍ କଲୁ ବୋଲି କରିଦେଇଛୁ। ଯେଉଁମାନେ ଏମିତି ଭୁଲରେ କରିଥିବେ, ତାଙ୍କ ପାଇଁ ବି ପ୍ରଶାସନ ଆମେ ଚିନ୍ତା କରୁଛୁ, ବିଭାଗ, କି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିବେ, ଯଦି ସେମାନଙ୍କର ବି ଭାବନା ଅଛି କି ମୁଁ ଅପ୍ଟ ଆଉଟ୍ ଭୁଲରେ ହେଇଯାଇଛି କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ୍ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ। ପାଖାପାଖି ସରକାର ଯାହା କହିଥିଲା କି ସେ ହିତାଧିକାରୀ ନ ମିଳିବା ପର୍ଯ୍ୟନ୍ତ, ନ ବାଛିବା ପର୍ଯ୍ୟନ୍ତ ଆମେ ଏ ପ୍ରକ୍ରିୟା ଚାଲୁ ରଖିବୁ। ସେଥିପାଇଁ ସୁଭଦ୍ରାର ଯେପର୍ଯ୍ୟନ୍ତ ଇଏ ଇନକ୍ୱାରି ପ୍ରୋସେସ୍ ଚାଲୁଛି, ସେ ପର୍ଯ୍ୟନ୍ତ ଆମେ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛୁ। ଆଗକୁ ଚତୁର୍ଥ ପର୍ଯ୍ୟାୟ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ଏବଂ ଆମେ ୟାକୁ ଦବୁ, କାରଣ ଆମେ ଚାହୁଁଛୁ ଚତୁର୍ଥ ପର୍ଯ୍ୟାୟ ହେଲେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ହେଇଯିବେ। ଯିଏ ବାଦ ପଡ଼ିବ ତାକୁ ଲାଗିବ କି କୋଟିଏ ଭିତରେ ମୁଁ ରହିଲିନି। ସେଥିପାଇଁ ଆମେ ସୁଯୋଗ ଦଉଛୁ କି ସମସ୍ତେ ଇଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଗାଁକୁ ଅଙ୍ଗନବାଡ଼ି ଦିଦି ଯାଉଛି, ଗାଁକୁ ସୁଭଦ୍ରା ହେଲ୍ପ ଡେସ୍କର ବନ୍ଧୁମାନେ ଯାଉଛନ୍ତି। ବ୍ଲକରେ ବି ଆ ପାଇଁ ଗୋଟେ ଡେସ୍କ ଖୋଲିକିରି ବସା ହେଇଛି, ଯେଉଁଥିରେ ବିଡିଓ ଆର ଅଧିକାରୀ ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି। ଯଦି କେହି କୌଣସି କାରଣରୁ ବା ତ୍ରୁଟିରେ ବଞ୍ଚିତ ହେଉଛନ୍ତି ବୋଲି ଅନୁଭବ ହେଉଛି, ବ୍ଲକକୁ ଲେଖିକିରି ଦିଅନ୍ତୁ କିମ୍ବା ସୁଭଦ୍ରା ପୋର୍ଟାଲରେ ଟିକେ ଗୋଟେ କମ୍ପ୍ଲେନ୍ ଦେଲା ଭଳି, ଗ୍ରିଭାନ୍ସ ଦେଲା ଭଳି ଆପଣ ତା ଦେହରେ ଲେଖି ଦିଅନ୍ତୁ, ସୋ that ଆମେ ସମସ୍ତଙ୍କ ପାଖେ ସହଜ ଏବଂ ସରଳ ଢଙ୍ଗରେ ସୁଭଦ୍ରାକୁ ପହଞ୍ଚେଇବୁ। ମ୍ୟାଡ଼ାମ, ବେନିଫିସିଆରୀ ଲିଷ୍ଟରେ ଅଧିକ କ୍ଲାରିଟି ଆଣିବା ପାଇଁ ଆପଣ ସୁଭଦ୍ରା ପୋର୍ଟାଲ, ଖାଦ୍ୟ ସୁରକ୍ଷା ଯୋଜନା ପୋର୍ଟାଲ ଆଉ ଧାନ କିଣାର ପୋର୍ଟାଲ ଏସବୁକୁ କନଭର୍ଜେନ୍ସ କରିବେ? ଅଲରେଡି କନଭର୍ଜେନ୍ସ ହେଇଛି। ଯେଉଁମାନେ ସରକାରୀ ଚାକିରି ଅଛନ୍ତି, ଯେଉଁମାନେ ଆୟକର ଦଉଛନ୍ତି, ଯେଉଁମାନେ ଧାନ ବିକ୍ରି କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଓକାକ୍ ପାଖେ ସବୁର ପୋର୍ଟାଲର କନଭର୍ଜେନ୍ସି ଅଛି ଏବଂ କନଭର୍ଜେନ୍ସି ଆଧାରରେ ହିଁ ହିତାଧିକାରୀ ବଛା ଯାଉଛି। ଯଦି ତା ସତ୍ତ୍ୱେ ବି ଆପଣଙ୍କୁ କୋଉଠି ଲାଗୁଛି କି ନାଇଁ, ମୁଁ ସରକାର ଯେଉଁ ତଥ୍ୟ ପ୍ରସ୍ତୁତ କରିଛନ୍ତି ମୁଁ ସେଥିରେ ଏଗ୍ରି ନୁହେଁ, ମୁଁ ଯୋଗ୍ୟ ହିତାଧିକାରୀ, ନିଜକୁ ପ୍ରମାଣିତ କରିବା ପାଇଁ ଆପଣ ବ୍ଲକକୁ ଆପ୍ଲିକେସନ ଲେଖନ୍ତୁ। ମ୍ୟାଡ଼ାମ, ଆଉ ଗୋଟେ କଥା ମ୍ୟାଡ଼ାମ, ଯୋଉମାନେ ବର୍ତ୍ତମାନ ପାଇଁ କି ସ୍ଥଗିତ ରହିଛି, କାରଣ ଇନକ୍ୱାରି ଚାଲୁଛି, ଇନକ୍ୱାରି କମ୍ପ୍ଲିଟ୍ ହେଇପାରିବନି। ତେଣୁ ଯେହେତୁ ଇନକ୍ୱାରି କମ୍ପ୍ଲିଟ୍ ହେଇପାରିବନି, ପୁଣି ହିତାଧିକାରୀଙ୍କର କିଛି କାଳେ ବାଦ ପଡ଼ିଯିବେ, ତେଣୁ ସବୁ ହିତାଧିକାରୀଙ୍କୁ ସୁଯୋଗ ଦେବା ପାଇଁ ଆମେ ପାଖାପାଖି ଇଏ 30 ଭିତରେ ସମସ୍ତେ ଇନକ୍ୱାରି ସରିଯିବ। ଇନକ୍ୱାରି ସରିଗଲା ପରେ ରିଆସେମ୍ବଲି ହେବ ଯେ ପୁଣି ଯେଉଁମାନେ ଅପ୍ଟ ଆଉଟ୍ ହେଇଛନ୍ତି, ଯେଉଁମାନେ ହେଲ୍ପର୍ସ ଅଛନ୍ତି, ଅନେକ ସମସ୍ୟା ତ ସରକାର ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍, ଆ ଭିତରେ ସମସ୍ୟା ଆସିବ। କିନ୍ତୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ନୂଆ ସରକାର ଆସିଛି, 6 ମାସ ହେଲା, ସମସ୍ୟା ଆସି ଆଲୋଚନା କରନ୍ତୁ, ତାପରେ ରାଜରାସ୍ତା। ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରି ନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ, କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।